ମୁଗ ବିହନ ନେବାର୍ ଲାଗି ଆସିଥିଲି ଘେଣିକିରି ବୁନୁଥିଲୁ ଯେ ନା ଘଟିଗଲା ଏ ନେଇ ଆସିଥିଲି କେତେ ବରଷ ପାଇଲନ କି ଥର ଆଇଛ ନାଇଁ ଥର ଆସିଛେ ବା ତୁମେ ମୁଗ ଚାଷ କରସ ହଁ ଆଜ୍ଞା କରିଛେ କରି ଅଧା ଏକର ଖଣ୍ଡେ ବୁଞ୍ଜା ଅଧା ଏକର ବୁନ୍ମି ବୋଲି ଆସିଥିଲି ବୋଇଲେ ଏତିକି ତ ତୁମେ ମୁଗ ନାଇଁ ପାଇବାର ନାଇଁ ପାଇବା ଆଜ୍ଞା ଘେନି ଘେନି ବୁନ୍ସୁ ତୁମର ସେ ଚାଷୀର ଆଇଡେଣ୍ଟି କାର୍ଡ଼ ରଖିଛ ହଁ ଆଜ୍ଞା ଅଛେ ଇନେ କରିଛେ ମେସିନ୍ ବି ତୁମକୁ ନାଇଁ ଦେବାର ଦେଲି ନାଇଁ ପାଇବା ଆଜ୍ଞା ମୁଗ ଲାଗି ଆଇଦେଲି ଆଜ୍ଞା ନାଇଁ ପାଇବାର ଦେଲି ନାଇଁ ପାଇବାର ଦେଲି କାଁ କହିଲେ ତୁମର ଅମୁଟାକେ ଯାଇଛେ ମୁଗ ହଁ ତୁମେ ସେ କୃଷି କାଣା ଗୋଟେ ନା ରହିବ ନା ଆଜ୍ଞା କିଏ ଏ ସାଇନ୍ କାଣା ଗୋଟେ ନାଇଁ କହି ନାଇଁ କହି ବୋଲେ କାଁ ବୋଲେ ତୁମେ ପଲାଲ ଏଇଟା ଘରକେ ଆର୍ କାଁ କର୍ମୁ ଆଜ୍ଞା କାଁ କର୍ମୁ ଆର୍ ଗୋଟେ କଥା ଜାଣିଛ ନାଇଁ ଜାଣିଦେଲେ ଆଜ୍ଞା ନାଇଁ ନେଇକି ଆମେ କେବେ ନାଇଁ ପାଇବା ବୋଲେ ବୋରିଂ କରିଛୁ ବି ଏଥିକି ମୁଗ ଏକଡ଼ି ବନା ହେଇଛି କିଛି ଫାର୍ମର ଆଇ ଡି ବି ଅଛେ ନା ପାଇବାର ଦେଲି ଆଜ୍ଞା ଦେଖିଛି ଆମେ କେବେ ବି ନାଇଁ ପାଇବା ସରକାରୀଟା ଖାଲି ମୁଗ ବର୍ଷେ ପାଇଦେଲି ଆଜ୍ଞା ଦୁଇଟେ ଚାଷୀ ହେଇକିରି କେତେ 7 KG କେତେ ଆଇଦେଲା ସେଟା ଭାଗ କରିକି ଦେଇଦେଲେ ଆମକୁ ବୋଲେ ସରକାରୀଟା ଉଷ ସାର ବାବଦରେ କିଛି ନାଇଁ ପାଇବା ଆର ଉଷ ସାର କିଛି ନାଇଁ ଆଜି ଆଜି ଦିନ ତକ ବି ତୁମେ ନାଇଁ ପାଇବା ଦେଲେ ମୁଗ ନାଇଁ ପାଇବାର ଦେଲି କିଛି ବିହନ ଆଇଲେ ବି ଆମେ ଜାଣବାର ନାହିଁ ଆଜ୍ଞା ପିଆର୍ଏଫ୍ଏମ୍ ଗୋଟେ ଷ୍ଟେଟ୍ ପ୍ଲାନ୍ର ଗୋଟେ ସ୍କିମ୍ଟା ଚାଲୁଛେ ଯେଉଁଥିରେ କି ଆମର 1000 ହେକ୍ଟର ଆମର ଅଛେ ମୁଗ ଅଛେ 550 ହେକ୍ଟର ଆମର ବିରି ଅଛେ ତାପରେ ଆମର ଚଣା ମଟର ଚଣା ଯେଟା ଅଛେ 250 ହେକ୍ଟର ଯେନ୍ଟାକି ଆମେ ସବୁ ଏଖେନ୍ ପଞ୍ଚାୟତମାନଙ୍କେ ଡିଭାଇଡ଼ କରିଛୁ ଆଉ ପଞ୍ଚାୟତମାନଙ୍କେ ସବୁ ପଞ୍ଚାୟତରେ ସେଟାକେ ଡିଭାଇଡ଼ କରାହେଇଛି ଆଉ ସେଟା ଷ୍ଟାର୍ଟ ହେଇଛେ ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ ଚାଲିଛେ ଏତିକି ସମସ୍ତଙ୍କୁ ଦିଆହେବା ଆଉ ଏଇଟା ଯେହେତୁ ସରକାରଙ୍କ CPRFM ମାନେ ସ୍କିମ୍ଟା ଚାଲିଛି ସମସ୍ତଙ୍କୁ ଏଇଟା ଦିଆହେବା ପାଖାପାଖି ଆଉ ଯାହାର ପାଖେ ଫାର୍ମର ସାଇଡ଼ ଥିବା ପ୍ରପର୍ ଡକ୍ୟୁମେଣ୍ଟସ୍ ଥିବା ଜମି ରହିଥିବା ତାକୁ ହିଁ ଦିଆହେବ ହଁ ସେ ତା ଲାଗି ଅଛେ ତା ଲାଗି ଆମର ଯେଉଁଟାକି ସେମାନେ ଦୋକାନରୁ ସେମାନେ କିଣିପାରିବେ କିଣିକିରି ତାପରେ ଫୁଲ୍ ତାଙ୍କର ଫୁଲ୍ ମାନେ ନେଇଯିବେ ତାର ଉପରେ ଯେଉଁ ଡକ୍ୟୁମେଣ୍ଟସ୍ଟା ଦେଲା ପରେ ତାଙ୍କର ପରମିଟ୍ ଗୋଟେ ଇସ୍ୟୁ ହେସି ପରମିଟ୍ ଇସ୍ୟୁ ହେଲା ପରେ ତାଙ୍କର ଆକାଉଣ୍ଟରେ ସେ ପଇସା ଗୁଡ଼ା ପଡ଼ିଯିବ କେତେ ଏଇଟା ଆମର ଜଷ୍ଟ 15 ଦିନ ଏଖାନେ ଏଇଟା 15 ଦିନ ଭିତରେ ଆସିଯାଇଛି ଖାଲି ମେନ୍ ଫୋକସ୍ଡ ହେବାର କଥା କି ଆମର ପାଖେ ପ୍ରପର୍ ଡକ୍ୟୁମେଣ୍ଟ ଥିବାର କଥା ଯେହେତୁ ଆମକେ ସବୁ ଅନଲାଇନ୍ରେ ଆମର ଆଡ଼ପ୍ଟ ପୋର୍ଟାଲ୍ରେ ଇ ଡେମୋ ପୋର୍ଟାଲ୍ରେ ଆମକୁ ଏଇଟା ଚଢ଼ାବାରକେ ପଡ଼ସି ଯଦି ଆମର ପ୍ରପର୍ ଡକ୍ୟୁମେଣ୍ଟ ନାଇଁନ ଯଦି ଫାର୍ମର୍ସ ଆଇ ଡି ନାଇଁ କରିଛନ୍ ହେଲେ ଆମେ ହେଟାକେ ଯେହେତୁ ସବସିଡ଼ିଟା ସବୁ ପ୍ରକାରଟା କେନ୍ ଅନଲାଇନ୍ରେ ଆମର ସବସିଡ଼ି ପଡ଼ୁଛେ ସେ ସବସିଡ଼ିଟା ପଡ଼ବା ଲାଗି ଆମକୁ ଅସୁବିଧା ହେଇଯାଇଛି ଆମକୁ ଖାଲି ପ୍ରପର୍ ଡକ୍ୟୁମେଣ୍ଟ ଦରକାର ତ ତାର କାମଟା ଏତେ ଷ୍ଟାର୍ଟ ହେଇଛି ଏବେ ଚାଲୁଛି ଆମେ ଧୀରେ ଧୀରେ ଏଟାକେ ବୁଲୁଛୁ ହେଟାକେ ଆମେ ହେଟାକେ ଦେଖୁଛୁ ଆମେ ତ ଯେହେତୁ ସମସ୍ତେ ଆମର ଫିଲ୍ଡ ଷ୍ଟାଫ୍ ମାନେ ସେମାନେ ରେସ୍ପନ୍ସିବଲ୍ ପର୍ସନ୍ ସେମାନେ ବି ମାନେ ଆପଣଙ୍କର PRA ମେମ୍ବର ସାଙ୍ଗେ କଥାବାର୍ତ୍ତା ହେଇକିରି ସେମାନେ ପଟାପଟି ଷ୍ଟାର୍ଟ କରିଛନ୍ ଏବେ ଚାଲିଛି ଏଇଟା ଏବେ ତ ସିଜନ୍ ଷ୍ଟାର୍ଟ ହେଉଛି ବିହନ ବି ଏବେ ଦିଆହେଇଛି ତ ସେମାନେ ତାଙ୍କର କାମଟା ଡ୍ୟୁଟିଟା କରୁଛନ୍ତି।